ଶିବାୟ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 1 ତାରିଖ ଅର୍ଥାତ୍ ମହାଶିବରାତ୍ରିର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ହେବ ସେ ବିଷୟରେ ଜାଣିବା। ତା ସହିତ ଭିଡିଓ ଶେଷରେ ମଧ୍ୟ କିଛି ସଠିକ୍ ଉପାୟ ବିଷୟରେ ଜାଣିବା, ଯାହାକୁ ପାଳନ କରି ଆପଣ ଏ ଶିବରାତ୍ରିର ମହାପର୍ବକୁ ଆପଣଙ୍କ ପାଇଁ ଆହୁରି ଅଧିକ ସୌଭାଗ୍ୟଶାଳୀ ସାବ୍ୟସ୍ତ କରିପାରିବେ। ତେଣୁ ଡେରି ନ କରି ଭିଡିଓକୁ ଏବେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହା ଦ୍ଵାରା ଆଗକୁ ଯାହା ବି ଭିଡିଓ ଅପଲୋଡ ହେବ ତାର ଭିଡିଓ ଯାଇ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବନ୍ଧୁମାନେ ଚାଲନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରିର ପର୍ବ କିପରି ରହିବ। ଆଜିର ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ଭରା ଦିନ ରହିବ। ଆଜି ଆପଣ ଯାହା ଚାହିଁବେ ସେ ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି କହିବା ତ ଆଜିର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆଜି ବଡ଼ ଧରଣର ଉପଲବ୍ଧି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତା ସହିତ ଯଦି କହିବା ତ ଫ୍ରେଣ୍ଡସ୍ ମାନଙ୍କ ସହ ଭଲ ବ୍ୟବହାର କରି ଆଜି ଆପଣ ସେମାନଙ୍କ ସାମ୍ନାରେ ପ୍ରଶଂସାର ମଧ୍ୟ ପାତ୍ର ହୋଇପାରନ୍ତି। ଆପଣଙ୍କ ସହ ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଢିବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ଆଜି ମହାଶିବରାତ୍ରିର ଦିନ ତ ଆଜି ସର୍ବପ୍ରଥମେ ସକାଳୁ ସ୍ନାନ କରିସାରି ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ବଡ଼ ଯୋଜନା ଯଦି କହିବା ତ ବଡ଼ ଧରଣର ଯୋଜନା ମଧ୍ୟ ଆଜି ଆପଣଙ୍କର ହୋଇପାରେ। ତା ସହିତ ଯଦି କହିବା ତ ଆପଣ ଯଦି ଧୈର୍ଯ୍ୟ ପୂର୍ବକ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ କରୁଛନ୍ତି ତ ପ୍ରତିଟି ସ୍ଥିତିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ମଧ୍ୟ ମିଳିଯିବ। ଆପଣ ଶାନ୍ତ ଏବଂ ଧୈର୍ଯ୍ୟବାନ ହୋଇ ଯଦି କର୍ମକ୍ଷେତ୍ରରେ କଥା କହିବେ ତ ବି କର୍ମକ୍ଷେତ୍ରରେ ବଡ଼ ଧରଣର ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଆପଣଙ୍କ ଆର୍ଥିକ ଜୀବନର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା ତ ଆପଣଙ୍କ ଆର୍ଥିକ ଜୀବନର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆଜି ପଇସା ଜନିତ କୌଣସି ବି ଅଭାବ ଆପଣଙ୍କର ଦେଖାଦେବ ନାହିଁ। ଆଜି ଆପଣ ଯଦି କିଛି ସମୟ ମିଳୁଛି ଆପଣଙ୍କୁ ତ ଆପଣ ଆପଣଙ୍କ ମିତ୍ର ବା ରିଲେଟିଭଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ଆଜି ଆପଣ ସମାଧାନ କରିଦେବେ। ଯେଉଁମାନେ ଚାକିରି ପେଶା ଲୋକ ଯଦି ତାଙ୍କ ବିଷୟରେ କହିବା ତ ଚାକିରି ପେଶା ଲୋକଙ୍କୁ ମଧ୍ୟ ଆଜି ବହୁତ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ସେମାନଙ୍କର ବି ଚାକିରି ମିଳିବାର ଯୋଗ ବନୁଛି। କେବଳ ଆପଣ କନଫିଡେନ୍ସ ହେଇ ଆପଣଙ୍କର କାମରେ ଆଗେଇ ଚାଲନ୍ତୁ। ଦେଖିବେ ସ୍ୱୟଂ ଭୋଳାନାଥ ଆପଣଙ୍କ ଉପରେ କୃପା କରିବେ। ପୂର୍ବରୁ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ପେଣ୍ଡିଂ ରହିଥିଲା ଆଉ ଆପଣ ବାରମ୍ବାର ଚାହିଁ ମଧ୍ୟ ସେ କାମକୁ କରିପାରୁନଥିଲେ ତ ଯଦି ଆମେ କହିବା ତ ଆଜିର ଦିନରେ ପେଣ୍ଡିଂ ଥିବା କାର୍ଯ୍ୟ ବି ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହୋଇଯିବ। ପୂର୍ବରୁ ବିଗିଡି ରହିଥିବା କାର୍ଯ୍ୟରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଏ ପରିସ୍ଥିତିରେ ଧନ ଲାଭର ଭଲ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ମନରେ ଆଜି ଶୀଘ୍ର ପଇସା କମେଇବାର ଇଚ୍ଛା ମଧ୍ୟ ଆସିପାରେ, କିନ୍ତୁ ଆପଣ ପୁରା ସାବଧାନ ହୋଇଯାଆନ୍ତୁ। କାରଣ ଏପରି କିଛି ଡିସିସନ ଯଦି ଆପଣ ଏବେ ନେଉଛନ୍ତି ତ ଏହା ଆଗକୁ ଯାଇ ଆପଣଙ୍କ ପାଇଁ ବଡ଼ ସମସ୍ୟାର କାରଣ ହୋଇପାରେ। ତେଣୁ ଏସବୁରୁ ଟିକେ ଦୂରେଇ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ। ଦେଖିବେ ପରିଶ୍ରମର ଫଳ ଆପଣଙ୍କୁ ନିହାତି ଭାବରେ ମିଳିବ। ଯଦି ସମୟକୁ ଧୈର୍ଯ୍ୟ ପୂର୍ବକ ସହ ନ ନେବେ, ତରତର ହୋଇ ଆପଣ କାର୍ଯ୍ୟ କରିବେ ତ ପ୍ରତିଟି କ୍ଷେତ୍ରରେ ଫଳ ଆପଣଙ୍କୁ ଆଜି ଓଲଟା ଦେଖିବା ପାଇଁ ମିଳିବ। ତେଣୁ ଧୈର୍ଯ୍ୟ ପୂର୍ବକର ସହ ଆଜି ସବୁ କାମ କରନ୍ତୁ, ତେବେ ଯାଇ ଆପଣଙ୍କୁ ଭଲ ପରିଣାମ ପ୍ରାପ୍ତ ହେବ। ଆଜି ଆପଣ ପାରୁଛନ୍ତି ତ ଓଷା କରନ୍ତୁ, ସବୁ ମନକାମନା ଦେଖିବେ ଆପଣଙ୍କର ନିହାତି ଭାବରେ ପୂରଣ ହେବ। ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଆଜି କଣ ନେଗେଟିଭ ରହିବ। ଆଜି ଭାଇ ଭଉଣୀଙ୍କ ସହ ଆପଣଙ୍କର ଟିକେ ଲଢେଇ ଝଗଡା ହୋଇପାରେ।
समाज रे आपणंकर मान सम्मान तो बढ़िबो किंतु केवल आपणंक क्रोध पई केतोटी क्षेत्र रे आपण अपमानित मध्य आजि होई पारंती। परिवारर जरूरत को ध्यान रे रखि कर्म आजि आपणंक करिबाकू पड़िबो। ता सहित आजि आपणंक कोनोसी फ्रेंड्स मध्य आपणंक आजि साक्षात करिबा पई आपणंक घर को आसी पारंती जोंथि पई आपण आजि टिके खुशी मध्य अनुभव करिवे। जति दाम्पत्य जीवन विषय रे आमे कहिबा त दाम्पत्य जीवन रे आजि स्वामी स्त्रीक मध्य रे संपर्क बहुत भलो रहिबो। पूर्व दिन मानक जहाँ भी आपणकर समस्या चली से सब समस्यार अंत घटव। लव रिलेसनशिप रे लोक विषय जदि आलोचना करवा तब लव रिलेसनशिप दृष्टि दिन बहुत भल रण आज आपण पार्टनर को किसी छोट गिफ्ट दे दिंतु देखिए समय आपण बहुत भल र। विद्यार्थी कथा जदि कह तो विद्यार्थी मैंने आज पाठ पढ़ा कनसेट्रेट करेंगे नुआ किछि सिखिबा पई मध्य सेमाने आजि ट्राई करि पारंती। आजि संध्या समय रे आपण दूर जगा को भ्रमण मध्य करि पारंती। आजि भगवान शिवंकर पूरा दिन सारा पूजा आराधना करंतु ओम नमः शिवाय मंत्रर 108 थर आजि जप करंतु और संध्या समय रे घरे घीर दीपरे भगवान शिवंकु पूजा करंतु देखिबे समय आपणक पई बहुत भल रहिबो। आज आपण जहाँ भी छोटमोट प्रयास करिबे से प्रयासर फल आपणक निहाती भाबे आज प्राप्त हेबो। आपण आज आपणक कर्म क्षेत्र रे जणे आउ जणंकु साहाज्य सहयोग मध्य करि पारंती। बॉसक सह मध्य आपणकर आज रिलेशन बहुत भल रहिबो। आज तो कार्य क्षेत्र रे आपणक बहुत सफलता मिलिबो किंतु टिके कार्यभार मध्य आज टिके रहि पारे तेणु सावधान होइ रहंतु नचेत कहा उपरे आपण आज चिड़चिड़ा मध्य टिके होई पारंती। आपणंकु आपणक परिश्रमर पूरा फल मिलिबो। पूर्व दिन मानकरे जहाँ भी किछि काम करिछंति आपण तार भरपूर फल आज आपण उठाइबे। जेमिति प्रथमरु आमे कहिथिलु कि आज आपणंकु संध्या समय रे कोनोसी छोट यात्रा रे जिबाकु पड़ि पारे तो छोट यात्रा भी आज आपणंक पई बहुत लाभदायक रहिबो। आपणंकु धन प्राप्तिर बहुत नुआ नुआ अवसर मिलिबो जेउ कारण पई आपणंक मन बहुत खुशी भरा मध्य रहिबो। मेडिकल सहित जड़ित छात्र छात्री विषय जदि कहिबा तो सेमानंक पई भी आजर दिन बहुत ही भल रहिबो। दिन आपणंक पई काफी शानदार भरा आज रहिबो तो आजर दिन को खाली रे व्यतीत जिबाकु दियंतु नाही किछि ना किछि प्रयास आज आपण निहाती भाबरे करंतु। सर्वप्रथमे तो सखाळु स्नान सारी भगवान भोलानाथंकर पूजा आराधना करंतु ओम नमः शिवाय मंत्रर जप करंतु देखिबे आजर दिन आपणंक पई पूरा बेस्ट रु बेस्ट दिन होइजिबो। आशा करूछि आजर ए वीडियो आपण मानंकु जदि भल लागिथिबो तो वीडियो को गोटे थर पई लाइक करिवे आउ चैनल रे जदि आपण नुवा करि आसीछंती तो आज ही चैनल को सब्सक्राइब करने पाखरे आसुवा नोटिफिकेशन बेल को भी ऑन करिबे जहाँ द्वारा आग को जहाँ भी वीडियो अपलोड हेबो तार नोटिफिकेशन आपण मानंकु सर्वप्रथमे मिलिजिबो। धन्यवाद।